ଯେଉଁଭଳି ଭାବରେ ଖରା ହେଉଥିଲା, ସେଥିପାଇଁ ରାଜ୍ୟ ସରକାର 5 ଦିନ ପାଇଁ ସ୍କୁଲ ଛୁଟି କରିଦେଇଥିଲେ। ଏଣୁ ଖରା ଧୀରେ ଧୀରେ କମିବା ସକାଶେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି ଆସନ୍ତା ସୋମବାର ଦିନ ସ୍କୁଲ ଖୋଲିବ ବୋଲି। ଏଣୁ ସ୍କୁଲ ଖୋଲିବା ସାଙ୍ଗରେ ସମୟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, ଯେଉଁଟାକି ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ବହୁତ ଖରା ହୋଇଥିବା ସକାଶେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। ଏଣୁ ଆସନ୍ତା ସୋମବାର ଦିନ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଖରା ହେଉଥିଲା,